ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 3 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଚାଷୀଙ୍କ ଖାତାକୁ ଆସିଲା ଟଙ୍କା। ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା, ଜାଣନ୍ତୁ କେତେ ଚାଷୀ ହେଲେ ଉପକୃତ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନର ନିଧିର 20ତମ କିସ୍ତି। ଅନ୍ନଦାତାଙ୍କୁ ସମ୍ମାନ। ସମୃଦ୍ଧ ରାଷ୍ଟ୍ରର ନିର୍ମାଣ ଯୋଜନାରେ ଦେଶରେ 9 କୋଟି 70 ଲକ୍ଷ ଅନ୍ନଦାତା କୃଷକ ଉପଯୁକ୍ତ ହେବେ। 20,500 କୋଟିରୁ ଅଧିକ ରାଶି ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଖାତାକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ବାରାଣସୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କିଷାନ ନିଧି କିସ୍ତି ପଠାଇଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ ଏବେ ସୁଦ୍ଧା 3 ଲକ୍ଷ 70 ହଜାର କୋଟି ଟଙ୍କାର ସମ୍ମାନ ରାଶି ଦିଆଯାଇଛି। ଏହାର ବିଶ୍ୱର ସବୁଠାରୁ ବଡ଼ ଡାଇରେକ୍ଟ ବେନିଫିଟ୍ ଯୋଜନା। ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷ 30 ତିନିଟି କିସ୍ତିରେ 6,000 ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ 4 ମାସ ବ୍ୟବଧାନରେ ମାସିକ ତିନି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ 6,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏଥିରେ କୃଷକଙ୍କୁ ବାର୍ଷିକ 6,000 ଟଙ୍କାର ସହାୟତା ମିଳୁଛି। ଏଥିରେ 58 ପ୍ରତିଶତରୁ ଅଧିକ ହିତାଧିକାରୀ ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ପିଏମ୍ କିଷାନର ଚାରି ହିତାଧିକାରୀଙ୍କ ମଧ୍ୟରୁ ଜଣେ ମହିଳା ହିତାଧିକାରୀ। ନମ୍ବର 2, 6 ମିନିଟ୍ ପାଇଁ ଆଜି ଘୋଟିଯିବ ଅନ୍ଧାର। ଆଜି 6 ମିନିଟ୍ ପାଇଁ ସାରା ବିଶ୍ୱରେ ଘୋଟିଯିବ ଅନ୍ଧାର, ଆକାଶରେ ଦିଶିବ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟପରାଗକୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂଗୋଳୀୟ ଘଟଣା ଭାବରେ ବିବେଚନା କରାଯାଏ। ସାରା ବିଶ୍ୱରେ ଜ୍ୟୋତିଷ ବୈଜ୍ଞାନିକ ଗ୍ରହଣ ପରାଗ ଉପରେ ନଜର ରଖନ୍ତି, କାରଣ ଏହା ଆମର ଜୀବନ ଉପରେ ଗଭୀର ପ୍ରଭାବ ହୋଇଥାଏ। ଗତ କିଛି ଦିନ ଧରି ସୋସିଆଲ ମିଡ଼ିଆରେ ସୂର୍ଯ୍ୟପରାଗ ବିଷୟରେ ଖବର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଇଛି ଯେ 2 ଅଗଷ୍ଟ 2025ରେ 100 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ସବୁଠାରୁ ଦୀର୍ଘ ସୂର୍ଯ୍ୟକିରଣ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଏହି ଦାବିରେ କେତେ ସତ୍ୟତା ଅଛି। ସୋସିଆଲ ମିଡ଼ିଆରେ ଏକ ଭାଇରାଲ ଦାବି ଅନୁଯାୟୀ, ଅଗଷ୍ଟ 2, 2025ରେ ସୂର୍ଯ୍ୟଗ୍ରହଣ ହେତୁ ସାରା ବିଶ୍ୱ 6 ମିନିଟ୍ ପାଇଁ ସମ୍ପୂର୍ଣ୍ଣ ଅନ୍ଧାରରେ ବୁଡ଼ିଯିବ ବୋଲି କୁହାଯାଇଛି। ଏହି ଦାବି ଅନୁସାରେ ଏହା ଏକ ଅତ୍ୟନ୍ତ ବିରଳ ଘଟଣା ଏବଂ ଆଗାମୀ ଶତାବ୍ଦୀ ପର୍ଯ୍ୟନ୍ତ ଏପରି ଘଟଣା ଘଟିବ ନାହିଁ। କିନ୍ତୁ ନାସା ଏବଂ ଅନ୍ୟାନ୍ୟ ଭୂଗୋଳ ବିଶେଷଜ୍ଞମାନେ ଏହି ଦାବିକୁ ମିଥ୍ୟା ବୋଲି ସ୍ପଷ୍ଟ କରିଛନ୍ତି। ଅଗଷ୍ଟରେ ସୂର୍ଯ୍ୟପରାଗ ହେବାର ଖବର କୌଣସି ସତ୍ୟତା ନାହିଁ ଏବଂ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା। ଭାରତୀୟ ମହାକାଶ ଗବେଷଣା ସଂଗଠନ, ଆଇଏସ୍ଆରଓ ଓ ନାସାର ସରକାରୀ କ୍ୟାଲେଣ୍ଡର ଅନୁଯାୟୀ 2 ଅଗଷ୍ଟ 2025ରେ କୌଣସି ଆଂଶିକ କିମ୍ବା ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ ନାହିଁ। 2025 ମସିହାରେ ଦୁଇଟି ସୂର୍ଯ୍ୟପରାଗ ହେବ। ପ୍ରଥମେ ସୂର୍ଯ୍ୟପରାଗ 29 ମାର୍ଚ୍ଚ 2025ରେ ହୋଇସାରିଛି। ଏବେ ଦ୍ୱିତୀୟ ସୂର୍ଯ୍ୟପରାଗ 21 ସେପ୍ଟେମ୍ବର 2025ରେ ହେବ, ଯାହା ଏକ ଆଂଶିକ ସୂର୍ଯ୍ୟପରାଗ ହେବ। ନମ୍ବର 3, 7 ଦିନ ପାଇଁ ପାଣିପାଗ ଅପଡେଟ୍। ଆଗାମୀ 7 ଦିନ ପାଇଁ ପାଣିପାଗ ଅପଡେଟ୍, କେମିତି ରହିବ ପାଗ ପଢ଼ନ୍ତୁ। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 3 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ଓ ନୂଆପଡ଼ା, କଳାହାଣ୍ଡି। ଏହି ଜିଲ୍ଲାଗୁଡ଼ିକ ଗଜପତି। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 4 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହ ଝଟକା ପବନ ବହିପାରେ। ଏହା ସହିତ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଅଗଷ୍ଟ 5 ତାରିଖ ପାଇଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ତାପରେ ଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ନମ୍ବର 4, ବିଜୁଳି ଫ୍ରି କରିଦେଲେ ସରକାର। ସରକାରଙ୍କର ବଡ଼ ଘୋଷଣା, ମାଗଣା ହେଲା ବିଦ୍ୟୁତ ସେବା। ସରକାରଙ୍କର ଏହି ଘୋଷଣା ହେଲା ବିଦ୍ୟୁତ ସେବା, ଉପକୃତ ହେବେ କୋଟି କୋଟି ଲୋକ। ଗତକାଲିଠାରୁ ଅର୍ଥାତ୍ ଅଗଷ୍ଟ 1 ତାରିଖରୁ ଏହି ରାଜ୍ୟରେ ବିଜୁଳି ଛାଡ଼ କରିଛନ୍ତି ରାଜ୍ୟ ସରକାର। ବିଦ୍ୟୁତ ମାଗଣା ହେବା ପରେ ରାଜ୍ୟ ଚାଷୀଙ୍କ ମୋବାଇଲ ବିଦ୍ୟୁତ ଯୋଗାଣକାରୀ କମ୍ପାନୀର ଏକ ସ୍ୱତନ୍ତ୍ର ବାର୍ତ୍ତା ପଠାଇଥିଲା, ଯାହା ପରେ ଲୋକମାନେ ନିଶ୍ଚିନ୍ତ ହୋଇଥିଲେ ଯେ ବିଜୁଳି ମାଗଣା ଘୋଷଣା କରାଯାଇଛି। ହେଲେ ସମସ୍ତଙ୍କୁ ଏହି ସୁବିଧା ଉପଲବ୍ଧ ହେବ ନାହିଁ। ମାଗଣା ବିଜୁଳି। ବିହାର ନୀତିଶ ସରକାର ରାଜ୍ୟବାସୀଙ୍କ ପାଇଁ ବିଦ୍ୟୁତ ମାଗଣା କରିଛନ୍ତି। ବିହାର ସରକାର କ୍ୟାବିନେଟ ରାଜ୍ୟରେ 1.76 କୋଟି ଘରୋଇ ଗ୍ରାହକଙ୍କୁ 125 ୟୁନିଟ୍ ମାଗଣା ବିଦ୍ୟୁତ ଦେବାକୁ ଅନୁମତ କରିଛି। ଏହି ନିଷ୍ପତ୍ତି 1 ଅଗଷ୍ଟ 2025ରୁ କାର୍ଯ୍ୟକାରୀ ହୋଇସାରିଛି। ଏହି ସମୟରେ ବିହାରର ଲୋକମାନେ ବହୁତ ଯୋଗାଣକାରୀ କମ୍ପାନୀରୁ ସେମାନଙ୍କ ମୋବାଇଲରେ ଏକ ସ୍ୱତନ୍ତ୍ର ବାର୍ତ୍ତା ପଠାଇଛନ୍ତି। ମେସେଜକୁ କ'ଣ କୁହାଯାଇଥିଲା? ସାଉଥ ବିହାରର ବିଦ୍ୟୁତ ବଣ୍ଟନ କମ୍ପାନୀ ଲିମିଟେଡ୍, ଏସବିପିବିଡିଏଲସି କହିଛି ଯେ ରାଜ୍ୟ ସରକାର ଜୁଲାଇ ମାସରେ ପ୍ରତି ମାସରେ 125 ୟୁନିଟ୍ ପର୍ଯ୍ୟନ୍ତ ଘରୋଇ ବିଦ୍ୟୁତ ବ୍ୟବହାର ଉପରେ କୌଣସି ଶୁଳ୍କ ଆଦାୟ ନକରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଆପଣଙ୍କୁ ବିଦ୍ୟୁତ ବିଲ୍ ଅଧିକ ଆସ୍ତିତ୍ୱ ମିଳିବ। ହେଲେ ମାସକୁ 125 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର ଉପରେ ପ୍ରିପେଡ୍ ମିଟର ବାଲାନ୍ସରୁ କଟାଯିବ, ବାକି ଟଙ୍କା ଦେବାକୁ ପଡ଼ିବ। ଏହି ବାର୍ତ୍ତା ଏସବିପିବିଡିସିଏଲ୍ ଦ୍ୱାରା ଲୋକମାନଙ୍କୁ ସେମାନଙ୍କ ମୋବାଇଲ ଫୋନରେ ପଠାଯାଇଛି। ଜୁଲାଇ ମାସ ପାଇଁ ଗ୍ରାହକ ବିଲ୍ରେ 125 ୟୁନିଟ୍ ପରିମାଣ ସ୍ୱୟଂଚାଳିତ ଭାବରେ ଆଡଜଷ୍ଟ ହୋଇଯିବ। ନମ୍ବର 5, ସରକାରଙ୍କର ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଜମି କିଣିବା ହେବ ମହଙ୍ଗା। ରାଜଧାନୀରେ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ରାଜ୍ୟରେ ସରକାର କଲେକ୍ଟର ରେଟ୍ ବା ସର୍କଲ ରେଟ୍ରେ ବୃଦ୍ଧିକୁ ଅନୁମୋଦନ କରିଛନ୍ତି, ଯାହା ଅଗଷ୍ଟ 1 ତାରିଖରୁ କାର୍ଯ୍ୟକାରୀ ହେବ। ଯଦି ଆପଣ ବି ଏହି ରାଜ୍ୟରେ ସମ୍ପତ୍ତି କିଣିବା ପାଇଁ ଭାବୁଛନ୍ତି, ତେବେ ଜମିର ରେଜିଷ୍ଟ୍ରେସନ ପୂର୍ବ ଅପେକ୍ଷା ମହଙ୍ଗା ହୋଇଯିବ। ଆଜ୍ଞା ହଁ, ଏଠାରେ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସରକାରଙ୍କ ନୂଆ ନିର୍ଦ୍ଦେଶ ପରେ ଏହି ନୂଆ ଦର ଲାଗୁ ହେବ, ଯାହାକୁ 5% ବୃଦ୍ଧି କରି 25% କରାଯାଇଛି। ଏହି ନୂଆ ନିଷ୍ପତ୍ତି ଅନୁଯାୟୀ, ଗୁରୁଗ୍ରାମ, ଫରିଦାବାଦ ଏବଂ ବଲ୍ଲଭଗଡ଼ ପରି ଉଚ୍ଚ ମୂଲ୍ୟରେ ଅଞ୍ଚଳ ସମ୍ପତ୍ତି ମୂଲ୍ୟ 5ରୁ 25 ପର୍ଯ୍ୟନ୍ତ ବୃଦ୍ଧି ପାଇବା। ଏହା ଫଳରେ ଘର କିଣୁଥିବା ବ୍ୟକ୍ତି ନିବେଶମାନଙ୍କୁ ଅଧିକ ନିବନ୍ଧନ ଶୁଳ୍କ ଦେବାକୁ ପଡ଼ିବ। ତେବେ ଏଠାରେ ଆପଣଙ୍କୁ ଜଣାଇ ଦେଉଛି ଯେ ଷ୍ଟାମ୍ପ ଡ୍ୟୁଟି ଏବଂ ପଞ୍ଜୀକରଣ ଫି ସର୍କଲ ରେଟ୍ ଆଧାରରେ ସ୍ଥିର କରାଯାଏ, ଯାହା ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ହୋଇଥାଏ। ନମ୍ବର 6, ସ୍କୁଲ ପିଲାଙ୍କୁ ମିଳିବ ଫଳ। ଏଣିକି ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସାଙ୍ଗରେ ମିଳିବ ଫଳ। ରାଜ୍ୟ ସରକାର ବଡ଼ ଘୋଷଣା। ରାଜ୍ୟ ସରକାରଙ୍କର ଏହି ଘୋଷଣା, ଏଣିକି ସ୍କୁଲ ପିଲାଙ୍କ ଖାଇବାରେ ମିଳିଲା ଫଳ। ଶିଶୁ ବାଟିକାରୁ ଆରମ୍ଭ କରି 10ମ ଶ୍ରେଣୀ ପିଲା ଯାଏଁ ସମସ୍ତଙ୍କୁ ଖାଇବାରେ ମିଳିବ ପ୍ରକାର ଫଳ। ଅଣ୍ଡା ନ ଖାଇଲେ ପିଲା ଖାଇବେ ଫଳ। ଏନେଇ ଡିଇଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ପିଏମ୍ ପୋଷଣ ଟେଷ୍ଟ ନୋଡାଲ ଅଫିସର। ସ୍କୁଲ ପିଲାଙ୍କୁ ଫଳ ଦିଆଯିବ ନେଇ ନିର୍ଦ୍ଦେଶ କରାଯାଇଛି। ପିଏମ୍ ପୋଷଣ ସ୍କିମର ସ୍କୁଲ ପିଲା ଅଣ୍ଡା ଖାଉନଥିଲେ ଦିଆଯିବ ଫଳ। ଯେଉଁଦିନ ଅଣ୍ଡା ଦିଆଯାଉଥିଲା, ସେହିଦିନ ଫଳ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପିଲା ଅଣ୍ଡା ଖାଉଥିବେ, ସେ ପିଲାଙ୍କୁ ଫଳ ମିଳିବ। ମଧ୍ୟାହ୍ନ ଭୋଜନ ସହ ଫଳ ଖାଇବାକୁ ଦିଆଯିବ। ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ଉଦ୍ଦେଶ୍ୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଯଦି ଦେଖିବା, ପୂର୍ବରୁ ସ୍କୁଲ ପିଲାଙ୍କୁ ଅଣ୍ଡା ଏବଂ ମାଣ୍ଡିଆ ଲଡୁ ମିଳିଥିଲା, ଆଉ ଏବେ ଫଳ ମିଳିବ। ନମ୍ବର 7, ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଡିଜେଲ ମନା। ବିକ୍ରି, ଯୋଗାଣ ଓ ଗଚ୍ଛିତ ଉପରେ ଲାଗିବ କଟକଣା। ସରକାରଙ୍କ ଦୃଷ୍ଟିରୁ ଆଣିଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲିୟମ ଉତ୍ପାଦ, ବିଶେଷ କରି ପେଟ୍ରୋଲ ଏବଂ ଡିଜେଲ, ପ୍ଲାଷ୍ଟିକ ବୋତଲ, ଅନୁମୋଦିତ ନଥିବା ପାତ୍ର ବିକ୍ରି ଏବଂ ପରିବହନ କରାଯାଇଛି। ଏହି ଅସୁରକ୍ଷିତ ଅଭ୍ୟାସ କେବଳ ବିଭିନ୍ନ ଆଇନ ଏବଂ ନିୟମ ଅନୁଯାୟୀ ବୈଧିକ ବ୍ୟବସ୍ଥାକୁ ଉଲ୍ଲଂଘନ କରେ ନାହିଁ, ବରଂ ଜନସାଧାରଣଙ୍କ ସୁରକ୍ଷା, ଅଗ୍ନି ବିପଦ ଏବଂ ପରିବେଶ ବିପଦ ପ୍ରତି ଗଭୀର ବିପଦ ସୃଷ୍ଟି କରିଛି। ଉପରୋକ୍ତ ବିଷୟଗୁଡ଼ିକ ଦୃଷ୍ଟିରୁ ରଖି ପେଟ୍ରୋଲିୟମ ଆଇନ 1934 ପେଟ୍ରୋଲିୟମ ନିୟମ, 2002 ବିସ୍ଫୋରକ ଆଇନ, 1884 ମୋଟର ସ୍ପିରିଟ୍ ଏବଂ ହାଇ ଷ୍ଟ୍ରିଟ୍ ଡିଜେଲ ଯୋଗାଣ ବଣ୍ଟନ ତ୍ରୁଟି ବିନାଶ ନିୟନ୍ତ୍ରଣ ଆଦେଶ, 2025 ବିଶେଷ ସୁରକ୍ଷା ଆଇନ। ସମସ୍ତ ଜିଲ୍ଲାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ କଡ଼ା ପ୍ରବର୍ତ୍ତନ ପାଇଁ ନିମ୍ନଲିଖିତ ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 8, ବଢ଼ିବନି ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଲୋକସଭାରେ ମନ୍ତ୍ରୀଙ୍କ ସୂଚନା। ବଢ଼ିବ ନାହିଁ ଅଙ୍ଗନବାଡ଼ିଙ୍କ ଦରମା। ଶୁକ୍ରବାର ଏନେଇ କେନ୍ଦ୍ର ସରକାର ପକ୍ଷରୁ ସୂଚନା ଦିଆଯାଇଛି। ଲୋକସଭାରେ ଏକ ପ୍ରଶ୍ନ ଲିଖିତ ଉତ୍ତର ଦେଇ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସାବିତ୍ରୀ ଠାକୁର କହିଛନ୍ତି ଯେ ପୋଷଣ ଯୋଜନାରେ ନିୟୋଜିତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଦରମା ବୃଦ୍ଧି କରିବାରେ କୌଣସି ସମ୍ଭାବନା ନାହିଁ। ମନ୍ତ୍ରୀ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନେ ସମ୍ମାନଜନକ କର୍ମୀ, ଯେଉଁମାନେ ଇଚ୍ଛାକୃତ ଭାବରେ ସେମାନଙ୍କ ସ୍ଥାନୀୟ ସମ୍ବନ୍ଧରେ ଶିଶୁର ଯତ୍ନ ଏବଂ ବିକାଶ ପାଇଁ ସେମାନଙ୍କର ସେବା ପ୍ରଦାନ କରୁଛନ୍ତି। ତେଣୁ ବର୍ତ୍ତମାନ ଏଭଳି କୌଣସି ପ୍ରସ୍ତାବ ସରକାରଙ୍କ ବିଚାରରେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପୋଷଣ ଯୋଜନାରେ ନିୟୋଜିତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଦରମା ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଉପରେ ସରକାର ବିଚାର କରୁଛନ୍ତି ବୋଲି ସଂସଦନ ପ୍ରଶ୍ନ କରିଥିଲା। ଉତ୍ତର ମନ୍ତ୍ରୀ ଶ୍ରୀମତୀ ଠାକୁର ଏହି ସୂଚନା ଦେଇଛନ୍ତି। ସୂଚନା ଥାଏ କି, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସମାନ ଦରମା ପ୍ରଦାନ କରାଯାଇଥାଏ। ଏହା ଶେଷ ଥର ପାଇଁ 1 ଅକ୍ଟୋବର 2018ରେ ସଂଶୋଧିତ ହୋଇଥିଲା। ଏହାକୁ 6 ବର୍ଷରୁ ଅଧିକ ସମୟ ବିତିଥିଲେ ବି କେନ୍ଦ୍ର ସରକାର ଏମାନଙ୍କ ଦରମା ବୃଦ୍ଧି କରିବା କଥା ବିଚାରକୁ ନେଇନାହାନ୍ତି। ଏହି 6 ବର୍ଷ ଭିତରେ ବଜାର ଅନେକ ପରିବର୍ତ୍ତନ ହୋଇସାରିଛି। ନମ୍ବର 9, ଆରପାରିରେ ସିଦ୍ଧାନ୍ତଙ୍କ ମା। ପରପାରିରେ ସିଦ୍ଧାନ୍ତ ମହାପାତ୍ରଙ୍କ ମା ଦୁଃଖରେ ଢାଙ୍କି ପଡ଼ିଲେ। ପରିଶେଷରେ ଓଡ଼ିଆ ସିନେମା ଜଗତର ଖ୍ୟାତନାମା ଅଭିନେତା ତଥା ଦିଗପହଣ୍ଡି ଭାଜପା ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ମା କନକ ମହାପାତ୍ର ବିୟୋଗ ଘଟିଛି। କିଛି ଦିନ ହେବ ସେ ଅସୁସ୍ଥ ଥିଲେ। ଶନିବାର ତାଙ୍କର ପରଲୋକ ଘଟିଛି। ସେ ଜଣେ ଧର୍ମପରାୟଣ ପରୋପକାରୀ ମହିଳା ଭାବେ ଜନପ୍ରିୟ ଥିଲେ। ମାଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ପୁଅ। ତେବେ ତାଙ୍କ ମାଙ୍କ ଦେହାନ୍ତ ଖବର ଶୁଣି ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଏକ୍ସ ହ୍ୟାଣ୍ଡେଲରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଦ୍ଧାନ୍ତ ଭୁବନେଶ୍ୱର ସ୍ଥିତ ଭବନରେ ପହଞ୍ଚି ତାଙ୍କ ମାଙ୍କର ଶେଷ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଖୋର୍ଦ୍ଧା ସିଦ୍ଧାନ୍ତ ପ୍ରସାଦ ଜଗଦ୍ଦେବ ଓ ଭୁବନେଶ୍ୱର ଏକାମ୍ର ବିଧାୟକ ଶମ୍ଭୁ ସିଂହ ମଧ୍ୟ ଉପସ୍ଥିତ ଅଛନ୍ତି। ନମ୍ବର 10, ମୁହଁ ଖୋଲିଲା ଭାରତ। ରୁଷଠାରୁ ଭାରତ ତେଲ ନେବା ବନ୍ଦ କରିଦେଇଛି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଲା ଭାରତ। ମୁହଁ ଶୁଣିବାକୁ ପାଇଲେ ଯେ ଭାରତ କୁଆଡ଼େ ରୁଷଠାରୁ ତେଲ କିଣିବା ବନ୍ଦ କରିଦେଇଛି। କିନ୍ତୁ ଏହା କେତେ ସତ୍ୟ ମାନେ ଜଣା ନାହିଁ। ଯଦି ଏହା ସତ, ତେବେ ଏହା ଏକ ବହୁତ ଭଲ ପଦକ୍ଷେପ। ଏକ ସାକ୍ଷାତକାରରେ ଟ୍ରମ୍ପ ଦେଇଥିବା ଏହି ବୟାନ ଖୁବ୍ ଚର୍ଚ୍ଚାରେ ରହିଛି। ଏହାରି ଭିତରେ ଭାରତ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରୀ ସୂତ୍ର ଅନଲାଇନକୁ କହିଥିବା ଜାଣିବାକୁ ମିଳିଛି ଯେ ଏହି ଦାବି ଭ୍ରମିତ କରିବା ପରି ଏବଂ ଭାରତ ଏବେ ବିଶ୍ୱ ରୁଷଠାରୁ ତେଲ କିଣୁଛି। ଭାରତ ସ୍ପଷ୍ଟ କରିଛି ଯେ ଭାରତର ତୈଳ ଆମଦାନୀ ସମ୍ପୂର୍ଣ୍ଣ ଭାବରେ ମୂଲ୍ୟ, ଅଶୋଧିତ ତୈଳର ଗୁଣବତ୍ତା, ବିଦ୍ୟମାନ ଭଣ୍ଡାର, ଲଜିଷ୍ଟିକ୍ ଏବଂ ଅନ୍ୟାନ୍ୟ ଆର୍ଥିକ କାରଣ ଉପରେ ନିର୍ଭର କରୁଛି। ଅନୁସାରେ ରୁଷ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅଶୋଧିତ ତୈଳ ଉତ୍ପାଦନ ଏବଂ ରପ୍ତାନିର ଦେଶ, ଯାହା ଦେଶର ଉତ୍ପାଦନ କ୍ଷମତା ପ୍ରାୟ 9.5 ନିୟୁତ ବ୍ୟାରେଲ, ଯାହାକି ବିଶ୍ୱ ଚାହିଦାର ପ୍ରାୟ 10%। ରୁଷ ପ୍ରତିଦିନ ପ୍ରାୟ 4.5 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଏବଂ 2.3 ନିୟୁତ ବ୍ୟାରେଲ ବିଶୋଧିତ ଉତ୍ପନ୍ନ ରପ୍ତାନି କରେ। ନମ୍ବର 11, ରାଜ୍ୟସଭାରେ ବଢ଼ିଲା ବିଜେପି ଦଳ। ରାଜ୍ୟସଭାରେ ବିଜେପି ଦଳ ବଢ଼ିବାରେ ଲାଗିଛି। ଉପରାଷ୍ଟ୍ରପତି ନିର୍ବାଚନରେ ମିଳିବ ଫାଇଦା। ରାଜ୍ୟସଭାରେ ବଢ଼ିଲା ବିଜେପି ଦଳ। ଉପରାଷ୍ଟ୍ରପତି ବିଜେପିର ବଳ ବଢ଼ି ଚାଲିଛି। ରାଜ୍ୟ ସରକାର ଦଳର ସାଂସଦ ସଂଖ୍ୟା 100 ଅତିକ୍ରମ କରିଥିବା ବେଳେ ଏବେ ଏହି ସଂଖ୍ୟା 102ରେ ପହଞ୍ଚିଛି। ନିକଟରେ ଉଜ୍ଜଳ ନିକମ, ହର୍ଷବର୍ଦ୍ଧନ ଶୃଙ୍ଗଳା ଏବଂ ସି ନିତ୍ୟାନନ୍ଦ ମାଷ୍ଟର ମନୋନୀତ ସଭ୍ୟ ଭାବେ ରାଜ୍ୟସଭାରେ ସାମିଲ ହୋଇଥିଲେ। ଆଉ ଏହାପରେ ରାଜ୍ୟରେ ସଭାରେ ବଢ଼ିଛି ବିଜେପିର ଦଳ। ତେବେ ଭାରତୀୟ ରାଜନୀତିରେ ବିଜେପି ହେଉଛି ଦ୍ୱିତୀୟ ରାଜନୈତିକ ଦଳ, ଯାହାକି ରାଜ୍ୟସଭାରେ ସାଂସଦ ସଂଖ୍ୟା 100 ପାର କରିଛି। ଏହା ପୂର୍ବରୁ 1988ରୁ 1990 ଭିତରେ କଂଗ୍ରେସ ଏପରି କରିପାରିଥିଲା। ଏହାପରେ 2022ରେ ବିଜେପି ଏପରି କରିଥିଲା ଯେ, ସେତେବେଳେ ରାଜ୍ୟସଭାରେ ବିଜେପିର ସାଂସଦ ସଂଖ୍ୟା ଥିଲା 101।